ଯେତେବେଳେ ମୁଁ ଗଲିଣି ମହାପୁରୁଙ୍କ ପାଖକୁ ଔଷଧ ନେଇକିରି, ଜେଜେବାଙ୍କ ସମୟର କଥା କହୁଛି, ମୁଁ ତାଙ୍କୁ ଔଷଧ ଦେଇକିରି ଆସିବି। ମୁଁ ଆସିକି ଘରେ ଆଜ୍ଞା ଜ୍ୱରରେ ପଡ଼ିବି, ମୁଁ 3 ଦିନ ଜ୍ୱରରେ ପଡ଼ିବି, 3 ଦିନ 4 ଦିନ, ଯେତେବେଳେ ୟାଙ୍କର ମାନେ ମହାପୁରୁ ହେଉଛି ନବଯୌବନ ଦର୍ଶନ ଦେବେ, ଏବଂ ସେବେ ହେଉଛି ମୋ ଦେହରୁ ଜ୍ୱର ଛାଡ଼ିବ। ଘରେ କ'ଣ କୁହନ୍ତି ଏଇ ଜିନିଷକୁ, କେମିତି ବିଶ୍ୱାସ କରନ୍ତି, ମା କେମିତି ଏଇ ଜିନିଷରେ? ଘରେ ଆଜ୍ଞା କୁହନ୍ତି ଯେ ତୁ ହେଉଛି ଜ୍ୱର, ତାଙ୍କୁ ଭଲ କରିବାକୁ ତାଙ୍କ ଜ୍ୱରଟା ନିଜେ ନେଇକିରି ଆସୁ ଭାରି। କିନ୍ତୁ ଯଦି ପାଉଣା କଥା ଆସେ, ପାରିଶ୍ରମିକ କଥା ଆସେ, ଏହି ସେବା କରିକି କୌଣସି ପାଉଣା କିମ୍ବା ପାରିଶ୍ରମିକ ମିଳେ? ଆଜ୍ଞା, ପାରିଶ୍ରମିକ ପାଉଣା କହିବା ଯଦି ଶୁଣିବେ ତାହେଲେ ଆପଣ ବିଶ୍ୱାସ କରିବେନି, କାରଣ ମିଳେ ଆମକୁ ମାତ୍ର 20 ଟଙ୍କା। ରଥଯାତ୍ରା ମହୋତ୍ସବ ଆଜିର ଅତିଥି ଶ୍ରୀଜୀଉଙ୍କ ରାଜବୈଦ୍ୟ ସୁଧାଂଶୁ ମିଶ୍ର ବ୍ରହ୍ମା। ଦେଖନ୍ତୁ ଜୁଲାଇ 19 ତାରିଖ ସକାଳ 8:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।